ଗୋଟିଏ ବିଫଳ ପ୍ରେମର ଜୀବନ୍ତ କାହାଣୀ। କର୍ଣ୍ଣାଟକର ଏକ ଦୁଃଖଭରା ହୃଦୟ ବିଦାରକ ପ୍ରେମୀ ଯୁଗଳଙ୍କ ମୃତ୍ୟୁର କାରଣ ଥିଲା ପରିବାର। ଝିଅର ବାପା ପ୍ରେମକୁ ଗ୍ରହଣ ନ କରି ନିଜ ଝିଅକୁ ଜୀବନ୍ତ ମାରିଦେଲା। ପ୍ରେମିକଟିଏ ମଧ୍ୟ ଏହି ଖବର ପାଇ ହତୋତ୍ସାହିତ ହୋଇ କ'ଣ କରିବ? ପ୍ରେମିକଟିଏ କାହିଁକି ବା ସେ ଏକା ବଞ୍ଚିବ ଏମିତି ଚିନ୍ତା କରେ। ଟ୍ରେନ୍ ଲାଇନ୍କୁ ଡେଇଁ ନିଜେ ଆତ୍ମହତ୍ୟା କଲା। ପ୍ରେମ ପାଇଁ ଦୁଇଟି ନିରୀହ ଜୀବନ ଚାଲିଗଲା। ଏଣୁ କାହାକୁ ଭଲ ପାଇବା ପୂର୍ବରୁ ନିଜର ପରିବାର କଥା 100 ଥର ଚିନ୍ତା କରି ଭଲ ପାଅ। କାରଣ ଭଲ ପାଇବା ପରେ ଯେମିତି ନିଜର ପରିବାର ତୁମ ଭଲ ପାଇବାକୁ ଗ୍ରହଣ କରିବା ନିହାତି ଦରକାର। ପରିବାର ବିରୋଧରେ ଭଲ ପାଅ ନାହିଁ। ତୁମ ପ୍ରେମ ପାଇଁ ତୁମ ପରିବାର ସପୋର୍ଟ ମଧ୍ୟ ନିହାତି ଦରକାର। ଯଦି ତୁମ ପରିବାର ତୁମ ପ୍ରେମକୁ ଗ୍ରହଣ କରିବ ତେବେ ତୁମେ ପ୍ରେମ କର, ନହେଲେ ପ୍ରେମ କରିବାକୁ ମନ କର ନାହିଁ। ଏମିତି ଭୁଲ କେବେ କର ନାହିଁ, କାରଣ ଏଥିରେ ଜୀବନ ପ୍ରତି ବିପଦ ରହିଛି। କାରଣ ଥରେ ମୂଲ୍ୟବାନ ଜୀବନ ଚାଲିଗଲେ ଆଉ ଜୀବନ ଫେରି ପାଇବ ନାହିଁ। ପ୍ରେମ କର କିନ୍ତୁ ଧୋକା ଦିଅ ନାହିଁ। ପ୍ରେମ କର, ପରିବାର କଥା ଚିନ୍ତା କରି ପ୍ରେମ କର। ତୁମେ ଚିନ୍ତା କର, ତୁମ ପରିବାରକୁ ତୁମେ ଭଲ ଭାବରେ ଜାଣିଛ। ଯଦି ତୁମର ପ୍ରେମ ଉପରେ ବିଶ୍ୱାସ ଅଛି, ତୁମ ପରିବାର ଉପରେ ବିଶ୍ୱାସ ଅଛି, ତେବେ ପ୍ରପୋଜ୍ କର, ନଚେତ୍ ପ୍ରପୋଜ୍ରୁ ବ୍ରେକଅପ୍ କର। ପ୍ରପୋଜ୍ରୁ ବ୍ରେକଅପ୍ କଲେ କଷ୍ଟ ହେବ ନାହିଁ, କିନ୍ତୁ ଭଲ ପାଇ ସାରିବା ପରେ, ଜଣକୁ ହୃଦୟ ଦେଇ ସାରିବା ପରେ ପ୍ରପୋଜ୍ କଲେ ଲାଭ ବା କ'ଣ ହେବ? ତେଣୁ ପ୍ରପୋଜ୍ ବେଳେ ହିଁ ବ୍ରେକଅପ୍ କରିନିଅ। ଶେଷରେ ବ୍ରେକଅପ୍ କଲେ, ଭଲ ପାଇବା ପରେ ବ୍ରେକଅପ୍ କଲେ ଜୀବନ ନିଶ୍ଚିତ ଚାଲିଯିବ।